ଡହ ଡହ ଖରା ସାଙ୍ଗକୁ ଜଳ କଷ୍ଟ, ପାଣି ମୁନ୍ଦାଏ ପାଇଁ ମାଇଲ ମାଇଲ ଦୂର ଯାଉଛନ୍ତି ମହିଳା। ଘର ପାଖରେ ପାନୀୟ ଜଳ ସୁବିଧା ନଥିବାରୁ ପାଣି ପାଇଁ ଯିବାକୁ ପଡ଼ୁଛି ବହୁ ଦୂର। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ବେଡ଼ା ପଞ୍ଚାୟତ ହମାମିରା ଗାଁରେ ପାଣି ସମସ୍ୟା। ପାଣି ପାଇଁ ଗାଁ ମୁଣ୍ଡରେ ଥିବା ବଡ଼ ବନ୍ଧକୁ ଯାଉଛନ୍ତି ମହିଳା। ଦଳଭର୍ତ୍ତି ଅପରିଷ୍କାର ପାଣିକୁ ଛାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଗାଁରେ ପାଣି ଯୋଗାଇବାକୁ ପାଇପ୍ ରହିଛି, ହେଲେ ସେଥିରେ ପାଣି ଆସୁନି। ଯେଉଁଠି ନଳକୂପ ରହିଛି ତାର ପାଣି ପାନୀୟ ଅନୁପଯୋଗୀ। ଆପଣ ନିଜେ ଦେଖନ୍ତୁ କିପରି ନଳକୂପରୁ ବାହାରୁଛି ଅପରିଷ୍କାର ପାଣି। ଛ ମାସ ହେଲାଣି ପାଣି ଜମାରୁ ଦେଉନାହାନ୍ତି କିଛି ନି। ତ ଆଠ ନମ୍ବର ୱାର୍ଡ଼ ସାତ ନମ୍ବର ୱାର୍ଡ଼ ଦୁଇ ୱାର୍ଡ଼ରେ ଜମାରୁ ପାଣି ଦେଉନାହାନ୍ତି କିଛି ନି। ତ ଏତେ ଦୂରରୁ ଆମେ ପାଣି ନେଇକି ଖାଉଛୁ। ବଡ଼ ବନ୍ଧରୁ ଯାଇକି ନେଇକି ଆସୁଛୁ। ତ ଦୁଇ କିଲୋମିଟର ନା ଦେଢ଼ କିଲୋମିଟର ଦୂରତାରୁ ଆମେ ପାଣି ନେଇକି ଖାଉଛୁ। ସେ ପାଣି ଆଜ୍ଞା ବହୁତ କଦର୍ଜିଆ ପାଣି, ଦଳି ପାଣି, ଗୋଳି ପାଣି ଆଜ୍ଞା। ଏତେ ଦୂରରୁ ପାଣି ଖାଉଛୁ, ଛଅ ମାସ ଖଣ୍ଡେ ହେଲାଣି ଟ୍ୟାପ୍ ପାଣି ଛାଡ଼ୁନି। ଆଉ ପିଲା ଛୁଆ ଗାଈ ବାଛୁରୀ ସାତ ଆଠ ଫୁଟ ନେଲା ଲକ୍ଷ ରଖିଛୁ, ରାତି ନଅଟା ପର୍ଯ୍ୟନ୍ତ ପାଣି ବୁହୁଛୁ। ଆଉ ଖରାବେଳେ କ'ଣ ଆସିହେଉଛି ନା କ'ଣ ବନ୍ଧୁକୁ ମାନେ ଆମର ଦେଖୁଛୁ ବଳ ନାହିଁ, ମାନେ ପାଣି ନେଲେ ମାନେ ଆମେ ଖାଉଛୁ। ଏଡ଼େ ଉଠାଣିରେ ମାନେ କଷ୍ଟରେ ନେଉଛୁ ଆଉ ଆଉ ଯଦି ଆଉଛୁ ନେଉଛୁ, ନହେଲେ ରହୁଛୁ ହିନ୍ଦି ଆଉ କିରା କରିବୁ। ପାଣି ଅସୁବିଧା ଆଉ ଗାଧିବା ଯଦି ଗୋଟିଏ ଯୋଡ଼ିଏ ନେଲେ ମାନେ ଚଳୁଛୁ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଅନେକ ସ୍ଥାନରେ ପାଣି ସମସ୍ୟା। ହମାମିରା ଗାଁରେ 2000 ଲୋକ ଥିବାବେଳେ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏଠି ଅପହଞ୍ଚ। ସରକାରୀ ତଥ୍ୟ ଅନୁଯାୟୀ ଏହି ଅଞ୍ଚଳ ଏକ ଶୁଷ୍କ ଅଞ୍ଚଳ ହୋଇଥିବାରୁ ଏଠି ପାନୀୟ ଜଳ ପ୍ରକଳ୍ପର ସଫଳ ରୂପାୟନ ହୋଇପାରୁନାହିଁ। ଏହାସହ ଗାଁରେ କିଛି ମୁଷ୍ଟିମେୟ ଲୋକଙ୍କ ଯୋଗୁଁ ପାନୀୟ ଜଳ ସଙ୍କଟ ଲାଗି ରହୁଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀ। ଗାଁ ସ୍କୁଲ ପରିସରରେ ବିଭାଗ ପକ୍ଷରୁ ଏକ ମଟର ଖଞ୍ଜି ପାଣି ଦେବାକୁ ଉଦ୍ୟମ କରାଯାଇଥିବା ବେଳେ କିଛି ଲୋକ ବେଆଇନ ଭାବେ ନିଜ ଘରକୁ ପାଇପ୍ କାଟି ପାଣି ନେଉଥିବାର ଅଭିଯୋଗ ହୋଇଛି। ଆବଶ୍ୟକ ଜଳ ଯୋଗାଣ ପାଇଁ କୂଅ ଓ ପାଇପ୍ ସଂଯୋଗ ଉଦ୍ୟମ ହୋଇଥିଲା, କିନ୍ତୁ ତାହା ବି ଅଧପନ୍ତରିଆ ଭାବେ ପଡ଼ି ରହିଛି। କନିଷ୍ଠ ଯନ୍ତ୍ରୀଙ୍କ କହିବା କଥା, ରାସ୍ତା କାମ ଯୋଗୁଁ ପାଇପ୍ ଲାଇନ୍ ଫାଟିଛି, ଯାହା ପାନୀୟ ଜଳ ସଙ୍କଟର ଅନ୍ୟତମ କାରଣ। ପାଣି ଉଭ ଟାଙ୍କିକି ଯାଉ, ଯାହା ଦୁଇଟା ୱାର୍ଡ଼ ପାଣି ସଫିସିଏଣ୍ଟ ହେଉନି। ତା ପରିବର୍ତ୍ତେ ଚୁରାରେ ପାଞ୍ଚ ଛଅ ଦଶ ଘର ଭଳିଆ କନେକ୍ସନ୍ ନେଇଛି। ଦୁଇଟା ୱାର୍ଡ଼ ସାତ ନମ୍ବର ଆଠ ନମ୍ବର ୱାର୍ଡ଼ ପ୍ରେସର ହେଉନି, ସେଇଥିପାଇଁ ପାଣିଟି ବନ୍ଦ କରିଦିଆଯାଇଛି। ତା ବାଦେ ଦେଢ଼ ବର୍ଷ ହେଲା ଗୋଟେ କଳ୍ପ ହେଇଛି 15 ଲକ୍ଷ ଟଙ୍କାର, ସେ ବି ଖୋଳା ହେଇଛି, ତାର ବି କିଛି ପରିମାଣ ହୋଇପାରିଲା ନାହିଁ। ମେନ୍ ଲାଇନ୍ରୁ ଚୋରି ହେଇଥିବା ପାଣି 50-60 ଘରର, ସେଥିପାଇଁ ପାଣିର ଅସୁବିଧା ରହୁଛି। ଆମର ପାଣି ଛାଡ଼ିବାର ପ୍ରକୃତ ଇଏ ରହୁଛି ଯେ ସେ ପାଣି ଯଦି ପାଇପ୍ ଲାଇନ୍ରୁ କାଟିପାରିବେ, ନେଇଯାଆନ୍ତି ଚୋରା ଲାଇନ୍, ତାହେଲେ ଆମେ ପାଣି ସପ୍ଲାଇ କରିପାରିବୁ, ପାଣି ଆପଣମାନଙ୍କୁ ଦେଇପାରିବୁ। ୱାଟର କ୍ରାଇସିସ୍ ନାହିଁ, ସେଟା ଆକ୍ଚୁଆଲି ମଝିରେ ରିପେୟାର ହେଇଥିଲା, ହେଲେ ସରପଞ୍ଚ ଚଲାଉନଥିଲେ କାହିଁକି ନା ଲୋକମାନେ ମେନ୍ ଲାଇନ୍ରୁ ସବୁ ପାଇପ୍ କଣା କରିକି ନିଜ ନିଜ ଘରକୁ ଲଗେଇକି ନେଇଥିଲେ, ଆଉ ସେଥିରେ ପମ୍ପ ମଟର ଲଗେଇଥିଲେ। କିନ୍ତୁ ତାପରେ ଯେତେବେଳକୁ ପାଣି ଚଲା ହେଲା, ତାଙ୍କର ପଞ୍ଚାୟତରେ ଗୋଟେ ରାସ୍ତା ହେଇଥିଲା, ପୁଣି ସେଟା ଚେମ୍ମାର ସାହି, ସେଇଠି ଆମର ପାଇପ୍ ଲାଇନ୍ଟାକୁ ସେମାନେ ଭାଙ୍ଗି ଦେଇଛନ୍ତି ରାସ୍ତା କଲାବେଳେ, କଂକ୍ରିଟ ରୋଡ। ତ ସେଇଟାରେ ଏବେ ମୁଁ କାମ କହିକି କରେଇଛି, ଆଉ ପାଇପ୍ ଲାଇନ୍ଟା ରିପେୟାରିଂ ତ ଚାଲିଛି, ଆଜି ତ ଚାଲିଥିଲା, ମୁଁ କଥା ହେଇଥିଲି, ଆଉ ରିପେୟାରିଂ ଟାଇମ୍ରେ ତ ପାଣି ଟିକେ ବନ୍ଦ ରହିବ। ନାଳର ଅପରିଷ୍କାର ପାଣି ପିଇ ଗ୍ରାମବାସୀ ନାନାଦି ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏପରି ସ୍ଥଳେ ଖୁବ୍ ଶୀଘ୍ର ଜଳ ସଙ୍କଟ ଦୂର କରିବାକୁ ଦାବି ହୋଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜ ରାଉତରାୟଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।